ଆଜି ଜଣା ପଡିବ ଛୁଆ କାହାର। ଏ ପବିତ୍ର ମନ୍ଦିର ଆଗରେ ଶପଥ କରି କହ ଏ ଲଣ୍ଡା ମୁଣ୍ଡିଆ ଛୁଆ ଆମର। ଏ ଦୀପକୁ ମନ୍ଦିର ଆଗରେ ସାକ୍ଷୀ ରଖି କହୁଛି ଯେ ଏ ଛୁଆଟି ଆମର। ଆଉ ଥରେ ପୁଣି ଥରେ ଶପଥ କରି କହ ଏ ଛୁଆ ଆମର। ଏ ଦୀପକୁ ପୁଣି ଥରେ ସାକ୍ଷୀ ରଖି କହୁଛି ଏ ଛୁଆ ଆମର। ଆଉ ଥରେ ପୁଣି ଥରେ ଶପଥ କର ଏ ଛୁଆ ଆମର। ଏ ଦୀପକୁ ପୁଣି ଥରେ ସାକ୍ଷୀ ରଖି କହୁଛି ଏଇ ଦୀପକୁ ପୁଣି ଥରେ ଶପଥ କରି କହ ଏ ଛୁଆ ମୋର ନୁହେଁ। ଏ ଦୀପକୁ ପୁଣି ଥରେ ଶପଥ କରି କହୁଛି ଯେ ଏ ଛୁଆ ଆମର ନୁହେଁ। কি